ଏତେ ଜୋରରେ ପାଟି କରିବାକୁ ତୁ ସାହସ କରୁଥିଲି। ଡାଡି ଆପଣ ସମ୍ପଦ ବାପା ବୋଉଙ୍କୁ ଘରକୁ ଡାକି ସେମାନଙ୍କୁ ଅସମ୍ମାନ କରିଛନ୍ତି, ତାକୁ ମାଡ଼ ମାରିଛନ୍ତି। ତୋ ମୁଣ୍ଡ ଖରାପ କାଲି ଯାହାକୁ ଭଲ ପାଉଛି ବାହା ହେବାର ନିଷ୍ପତ୍ତି ନେଇଛି ତା ବାପା ମାଙ୍କୁ ମୁଁ ପୁଣି ଅସମ୍ମାନ କରି ତାହେଲେ ଆପଣଙ୍କ ପୁତୁରା ଯାହା କହିଲେ ମୁଁ ସେଇମାନଙ୍କୁ ଜୋତାରେ ପିଠି ଘରୁ ବାହାର କରିଦେଇଛି ଯେଉଁମାନେ ବ୍ରାହ୍ମଣ ହେଇ ଚାନ୍ଦ ଧରିବାକୁ ଆଶା କରେ। ତା ଭିତରୁ ଜଣେ ଡ୍ରାମା କଲା ଆଉ ଜଣେ 300 ଟଙ୍କିଆ ଶାଢ଼ୀ ପିନ୍ଧିଥିବା ସେଇ ଡ୍ରାମା ବାଲାର ସ୍ତ୍ରୀ। ସେମାନେ ମୋ ନନା ବୋଉ। ମୋର ଘରର ଜ୍ୱାଇଁ ହବା ପାଇଁ ତୁ ସ୍ୱପ୍ନ ଦେଖିଲୁ? ସ୍ୱପ୍ନ ଦେଖିବା ପାଇଁ କାହା ଅନୁମତି ଦରକାର ନାହିଁ କି କୋଟିପତି ହବା ଆବଶ୍ୟକ ନାହିଁ। କାହିଁକିନା ସ୍ୱପ୍ନଟା କାହା ବାପାର ଚାକିରି ନୁହଁ। ଆମେ ସ୍ୱପ୍ନ ଦେଖିବା ପାଇଁ ଗୋଟେ ଲିମିଟ୍ ଥାଏ। ସାବଳର ସ୍ୱପ୍ନରେ ଦୁବାଇ ହୋଟେଲ ଗୋଲ୍ଡେନ୍ ସୋପରେ ବସି ସ୍କଟ୍ ପିଇବାର ଦୃଶ୍ୟ କେବେ ଆସ? ବାସ୍ ଆପଣ ଯାହାକୁ ଗାଁ ରିକ୍ସାବାଲା ବୋଲି କହୁଛନ୍ତି ମାନେ ତାଙ୍କ ନିଜ ଇଚ୍ଛାରେ ଟିକେ ଆସିନଥିଲେ। ଆପଣ ସେମାନଙ୍କୁ ନିମନ୍ତ୍ରଣ କରିଥିଲେ। ଘରକୁ ଆସିଥିବା ମଣିଷ ଅତିଥି। ଭାରତୀୟ ସଂସ୍କୃତି କହେ ଅତିଥି ଭଗବାନ ସମାନ। ହଉଛି ଅତିଥିକି ଅସମ୍ମାନ କରେ ସେ ହଉଛି ଗୋଟେ ନିର୍ବୋଧ। Mind your language. ଆପଣଙ୍କ ପାଖେ କୋଟି କୋଟି ଟଙ୍କା ଥାଇପାରେ ହେଲେ ଆପଣ ଜଣେ ମଣିଷ ପଡ଼ିଆ ନଥିବା ଅମଣିଷ। ଆପଣ ସମ୍ପଦ ବାପାକୁ ମାରିଲେ, ତାଙ୍କ ବୋଉକୁ ମାରିଲେ, ମୋ ସାମ୍ନାରେ ସମ୍ପଦର ଘଟ ଉଠେଇବେ। ଏଇଟା ମଧ୍ୟ ସହିପାରିବେନି ମିଷ୍ଟର ସୂର୍ୟା ଦେବ। ମୁଁ ଏବେ ଆସୁଛି ଯୋଉ ଘରେ ମୋ ଦେବତା ସମାନ ନନା ଆଉ ଦେବୀ ପ୍ରତିମା ଭଳି ମାଆକୁ ମାଡ଼ ମରାଗଲା। ସେମାନଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦିଆଗଲା। ଏମିତିକି ମୋ ଉପରକୁ ହାତ ଉଠାଗଲା। ସେ ଘରେ ମୁଁ ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଯଦି ପାରିବ ତମେ ମୋତେ ଭୁଲିଯିବ। ଆଜି ଯଦି ତମେ ଏକା ଚାଲିଯାଅ ତାହେଲେ ବୁଝିବି ତମ ଭଲ ପାଇବା ଥିଲା ଛଳ ନା। ମୁଁ ବୁଝିବାକୁ ଚେଷ୍ଟା କର ମୋତେ। ସବୁ ବୁଝିସାରି ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତରେ ବଞ୍ଚି ପାରିବିନି। ସେଇଥିପାଇଁ ମୁଁ ଏବେ ତମକୁ ମ୍ୟାରେଜ୍ କରିବାକୁ ଚାହେଁ। ଏ ଘରେ ମୁଁ ଗୋଟାଏ ମିନିଟ୍ ରହିବାକୁ ଚାହିଁନି। ଚାଲ ସମ୍ପଦ ମୋତେ ଏଠୁ ନେଇ ଚାଲ। ଚାଲ ମୁଁ ଆତ୍ମହତ୍ୟା କରିବି। କ'ଣ କହିଲୁ? ହଁ ଆତ୍ମହତ୍ୟା କରିବି। ଆପଣଙ୍କୁ ଟାଟା ବିର୍ଲା କି ଅମ୍ବାନୀର ପୁଅ ନାତି ନଥିଲେ ଡାଡି। ଆପଣ ତ ଇତିହାସ ବିଷୟରେ କରେ ଯାହାକି ଆପଣ ସମ୍ପଦକୁ କହୁଛନ୍ତି। ତୁ କଥା କହିବାର ସୀମାରେ ଟପି ଯାଉଛୁ। ଆପଣ ଅନେକ ଥର କହିଛନ୍ତି ଆପଣଙ୍କ ବାପା ଯାଜପୁରର କୁସୁମ ଗାଡ଼ିଆ ପାଖରେ ସାଇକେଲରେ ଧରି 12 ମଜା ବିକୁଥିଲେ। 12 ମଜା ଆପଣ
ଅଛି କ୍ଳାନ୍ତ ଗୁଳି ଜୀବନ୍ତ କ୍ରୀଡ଼ା ଆପଣଙ୍କ ବନ୍ଧୁଙ୍କର ଛଅଟା ଯାକ ଗୁଳି ଟାଇ ଟାଇ କରି କାଟି ଦିଅନ୍ତୁ ମୋ ଛାତି ଉପରେ ହେଲେ ମନେ ରଖନ୍ତୁ ଅହଙ୍କାରୀ ସୂର୍ଯ୍ୟଦେବ ମିଶ୍ର ଖାଲି ଏ ଜନ୍ମ ପାଇଁ ନୁହଁ ଜନ୍ମ ଜନ୍ମାନ୍ତର ପାଇଁ ସେ ମୋର ଆପଣଙ୍କ ବନ୍ଧୁଙ୍କର ଗୁଳି ବାଜି ମୋ ଛାତିରୁ ଜାତିକି ବୁନ୍ଦା ରକ୍ତ ବାହାରିବ ସେଇ ରକ୍ତରୁ ଜନ୍ମ ହେବେ ଅନେକ ସମ୍ପଦ ଆଉ ଯୋଉମାନେ ସେ ବିରାଟ ବନ୍ଧୁ ଭିତରେ ଚିତ୍କାର କରି କହିବେ I love you Sita I love you Sita I love you Sita I love you ভাই পরম্পরা সংস্কার সংস্কৃতি সম্মান স্বাভিমান অধপতন হয়ে সে ঘরে জিয়া বাড়ি প্রণয়ের মা তোর কিছু হয়নি তো તમે પરે પુવા મોદે વરે તમે થોડી લાગી બગુ જવાની ঠিক আছে তোর কিছু হবনি মা કગુલો માં મુજે દીતો મમ્મા તાલી તમે બપો Anika. Anika to. Le bonera. Au কোনো সেদিন এ ঘরকু ফেরি পাপাই চেষ্টা কি করে করে এবার থেকে তোর ডালিটা পরে ତମେ ମୋତେ ଥରେ କହିଥିଲ ନା ତୁ ଯଦି କେବେ ଆକାଶର ଜନ୍ମ ମାଗିବ ମୁଁ ନିଶ୍ଚୟ ଆଣିଦେବି ମୁଁ ଆକାଶର ଜନ୍ମ ମାଗୁନି ଡାର୍ଲିଂ ମୁଁ ମାଗୁଛି ମୋ ମନକୁ ବୁଝିଥିବା ମଣିଷକୁ ଦୟା କରୁ ମୋତେ ପୂର୍ଣ୍ଣ କରିଦିଅ ତମ ଝିଅର ଇଚ୍ଛାକୁ ମୋ ପାଇଁ ନିଅନି ଡାର୍ଲିଂ ମୁଁ ତମ ସେଇ ଗେଳି ଝିଅ ସିତୁ ଯିଏ ହସିଲେ ତମେ ହସୁଥିଲ ଯାହା ଆଖିର ଲୁହ ଦେଖିଲେ ତମ ଆଖି ଲୁହରେ ତକିଆ ଓଦା କରି ଦଉଥିଲ ଦୟା କର ମୋତେ এই গাছ ସାଉଣ୍ଡ ଝିଅଟାକୁ ଦୟା କର Tu parti e tu Así que si es posible, dale siempre y no te cogidas. Puta paporo buchos. Bolera. ये दुनिया में प्रत्येक बापा माँ माने वो तेरे पाई खुशी होती सी ना ये भाग्योरे थिले झियो समस्ते खाती कन्यादान महापुण्य तू मते कन्यादानରୁ ବଞ୍ଚିତ କରୁନି ଯେ ଗୋଟେ ପାପର ମହାସମୁଦ୍ର ଭିତରକୁ ଫେରିଦେଲୁ ପାପୀ ହେଇଯାଏ ପଛେ ଭାବିଦେବି ଝିଅ ସୁଖ ମୋ ଭାଗ୍ୟରେ ନଥିଲା କିନ୍ତୁ ଭାଗ୍ୟ
Yo no